आमे आज प्रगति आउ मानव धर्म अष्टम क्लास प्रगति मानव धर्म र अभ्यास गर्दै त लेखक के लेखक हुन्छ अर्थनीति विभाग र प्रफेसर बैद्यनाथ मिश्र होला त बैद्यनाथ मिश्र कोह गरि पुरी जिंहपुर जहाँक बर्तमा जाइछा खोर्धा जिला है त तो सौ कि मसहार जन्मग्रहण गरि তা এটি কেউঠ আসি এই যে প্রগতিমান ধর্ম না সামাজিক মূল্যবোধ পুস্তকর এটি সংগৃহীত করা যাই তো এবার দেখা প্রশ্ন উত্তর এক নম্বর কোক্বর অ আলবর্ট সাইজর কি উত্তর হব না আলবর্ট সাইজর পশ্চিম আফ্রিকার লাম্বোরি চিকিৎসা কেন্দ্রর প্রতিষ্ঠাতা জনে ডাক্তার হল সে নোবেল পুরস্কারের বিজেতা খ নম্বর যা ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି ତ ଉତ୍ତର ହେଉଛି ସମାଜର ହିତ ଦୃଷ୍ଟିରୁ ଜ୍ଞାନ ଓ ପ୍ରବିଧିବିଜ୍ଞାନର ପ୍ରସାର ମାନବ ସମାଜରେ ସାମାଜିକତା ଏବଂ ଆଧ୍ୟାତ୍ମିକତା ଇତ୍ୟାଦି ଏଇ ତିନି ପ୍ରକାର ପ୍ରଗତି ଦରକାର ବୋଲି ସେ କହିଛନ୍ତି ଗ ନମ୍ବରକୁ ଯିବା ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ ତ ଉତ୍ତର ହେଉଛି ଆର୍ଥନୀତିକ ପ୍ରଗତି ପାଇଁ ଆମେ ଜ୍ଞାନ ଓ ପ୍ରବିଧିବିଜ୍ଞାନ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ ହେଲା ତ ଘ ନମ୍ବର ଯିବା ତ ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ କ'ଣ ବୋଲି ଲେଖକ କହିଛନ୍ତି ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ହେଉଛି ସେଥିରେ ପ୍ରତ୍ୟେକ ନିଜ ପାଇଁ ଓ ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି ସେମିତି ୱାନ୍ ନମ୍ବର ଦେଖିବା ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ ତ ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟ ଶକ୍ତ ନହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ହେବ ଇଏ ଥିଲା ତୁମର ଏକ ନମ୍ବର ତାପରେ ଯିବା ଦୁଇ ନମ୍ବରକୁ ଦୁଇ ନମ୍ବର ଦେଇଛି ଦୁଇ ବା ତିନୋଟି ବାକ୍ୟରେ ଲେଖିବାକୁ ହେବ ତ କ କ'ଣ ଅଛି ନା ଜ୍ଞାନ ଓ ପ୍ରବିଧିବିଜ୍ଞାନ ଉଭୟ ପରସ୍ପରର ପରିପୂରକ ସମ୍ପର୍କରେ ଲେଖକଙ୍କର ମତ କ'ଣ ବା ଲେଖକ କି ମତ ଦେଇଛନ୍ତି ତ ଉତ୍ତର ହେଉଛି ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର ବିନା ଜ୍ଞାନରେ ପ୍ରବିଧିବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ କିନ୍ତୁ ବିନା ପ୍ରବିଧିବିଜ୍ଞାନରେ ଜ୍ଞାନର ପ୍ରସାର ଅସମ୍ଭବ ନୁହେଁ ତଥାପି ଆମର ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜ୍ଞାନ ଓ ପ୍ରବିଧିବିଜ୍ଞାନ ଉଭୟ ପରସ୍ପରର ପରିପୂରକ ହେଲା ତାପରେ ଖ ନମ୍ବର ଦେଖିବା ଖ ନମ୍ବର କ'ଣ ଅଛି ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି ଲେଖକ କ'ଣ ଦେଇଛନ୍ତି ନା ଉତ୍ତର ହେଉଛି ମନୁଷ୍ୟର ହୃଦୟର ବ୍ୟାପକତା ହେତୁ ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବ ତାପରେ ଗ ନମ୍ବର ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ ନା ପ୍ରତ୍ୟେକ ଗ୍ରାମରେ କଳହ ଯୋଗୁଁ ଗ୍ରାମ୍ୟ ଜୀବନ କଳୁଷିତ ହେଉଛି ଘ ନମ୍ବର ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କାହିଁକି କହିଛନ୍ତି ନା ଉତ୍ତର ହେଉଛି ଧର୍ମ ମତାନ୍ଧତା ସୃଷ୍ଟି କରି ସାମାଜିକ ବିବେଦର କାରଣ ହେଉଛି ତେଣୁ ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କହିଛନ୍ତି ଉ ନମ୍ବର ବର୍ତ୍ତମାନ ସମାଜରୁ ନାନା ପ୍ରକାର ସଂଘର୍ଷ ଦୂର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଉତ୍ତର କ'ଣ ହେବ ନା ବର୍ତ୍ତମାନ ସମାଜରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନଥିବାରୁ ନା ନା ସଂଘର୍ଷ ଘଟୁଛି ଏହାକୁ ଦୂର କରିବା ପାଇଁ ମାନବ ଧର୍ମ ଉପରେ ଗୁରୁତ୍ୱ ଦେବାକୁ ହେବ ଏବେ ଦୁଇ ନମ୍ବର ସରିଲା ତିନି ନମ୍ବରକୁ ଯିବା ତିନି ନମ୍ବର ତ ପିଲେ ଦେଇଛି ଶହେରୁ ଶହେ କୋଡ଼ିଏ ଶବ୍ଦ ମଧ୍ୟରେ ଆମକୁ ଲେଖିବାକୁ ପଡ଼ିବ ତ କ'ଣ ନମ୍ବର ଦେଖିବା କ'ଣ ଅଛି ନା ଆଲବର୍ଟ ସାଇଜର୍ ପ୍ରଦାନ କରିଥିବା ପ୍ରଗତି ତିନିଟିର ସ୍ୱରୂପ ବର୍ଣ୍ଣନା କରିବା ତ ଉତ୍ତର ଦେଖିବା ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍ ଗୋଟିଏ ବା ଦୀର୍ଘ ଉତ୍ତରମୂଳକ ତେଣୁ ଏହାକୁ ଲେଖିଲା ବେଳେ ଗୋଟେ ଗୋଟେ ପାରାଗ୍ରାଫ କରିକି ଲେଖାଯିବ ଏମିତି ଗୋଟେ ରଚନ ମାନେ ଦାଣ୍ଡିମୂଳିଆ କି ଲେଖାଯିବନି ଗୋଟେ ଗୋଟେ ପାରାଗ୍ରାଫ୍ କରିବାକୁ ପଡ଼ିବ ତେଣୁ ଉତ୍ତର ହେଉଛି ପ୍ରାବନ୍ଧିକ ବୈଦ୍ୟନାଥ ବୈଦ୍ୟନାଥ ମିଶ୍ରଙ୍କ ରଚିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧ ପ୍ରବନ୍ଧଟି ଏକ ଚିନ୍ତାମୂଳକ ସୃଷ୍ଟି ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା ଡାକ୍ତର ଦାର୍ଶନିକ ଐତିହାସିକ ଆଲବର୍ଟ ସ୍ୱାଇଜର୍ ପ୍ରଦାନ କରିଥିବା ପ୍ରଗତି ତିନୋଟି ସ୍ୱରୂପକୁ ଯଥାର୍ଥ ବର୍ଣ୍ଣନା କରିଛନ୍ତି ତାପରେ ଦେଖିବା ଆଉ ଗୋଟିଏ ପାରା ଆଲବର୍ଟ ସ୍ୱାଇଜର୍ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ନିମନ୍ତେ ବା ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତବ୍ୟକ୍ତ କରିଛନ୍ତି ପ୍ରଥମ ହେଉଛି ଜ୍ଞାନ ଓ ପ୍ରବିଧିବିଜ୍ଞାନର ପ୍ରସାର ଦ୍ୱିତୀୟ ହେଉଛି ମାନବ ସମାଜର ସାମାଜିକତା ତୃତୀୟ ହେଉଛି ଆଧ୍ୟାତ୍ମିକତା ହେଲା ତାପରେ ଆଉ ଗୋଟେ ପାରା ଦେଖିବା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର ସମ୍ପର୍କରେ ସୂଚନା ଦେଇ ସ୍ୱାଇଜର୍ ସ୍ୱାଇଜର୍ କହିଲେ ଆଲବର୍ଟ ସ୍ୱାଇଜର୍ କହିଛନ୍ତି ଯେ ମନୁଷ୍ୟର ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧିବିଜ୍ଞାନ ବା ଟେକ୍ନୋଲୋଜି ଦରକାର ଆମର ଦୃଷ୍ଟିକୋଣରେ ଆର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧିବିଜ୍ଞାନର ସମନ୍ୱୟ ଚାହୁଁ ତାପରେ ଆଉ ଗୋଟେ ସ୍ଥାନ ଯାହାକୁ ଯିବା ଆଲବର୍ଟ ସ୍ୱାଇଜର୍ କହନ୍ତି ମାନବ ସମାଜର ସାମାଜିକତା ଅନ୍ୟତମ ପ୍ରଗତି ମନୁଷ୍ୟ ନିଜ ପାଇଁ କେବଳ ନୁହେଁ ସମାଜବାୟୀ ବଞ୍ଚିଥିବାରୁ ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ନିର୍ଭର କରେ ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଭିନ୍ନ ଏହି ପ୍ରଗତିରେ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର ତାପରେ ଆଉ ଗୋଟେ ଷ୍ଟାଞ୍ଜା ଯିବା ଅନ୍ୟତମ ପ୍ରଗତିଟି ହେଉଛି ବା ତୃତୀୟ ପ୍ରଗତି ଏଇଟା ପିଲା ଏଇଟା ହେଉଛି ଆଧ୍ୟାତ୍ମିକତା କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନୁହେଁ ଏହା ବୋଲି ଆଲବର୍ଟ ସ୍ୱାଇଜର୍ କ'ଣ ନା ମତ ଦେଇଛନ୍ତି ଏହାକୁ ପ୍ରାଣ ବା ଆତ୍ମାର ବିକାଶ ବୋଲି ସେ କହିଛନ୍ତି ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ ସେଥିପାଇଁ ଅନେକ ମନୀଷୀ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଥାନ୍ତି ତ ଆଲବର୍ଟ ସ୍ୱାଇଜରଙ୍କ ଯୁକ୍ତି ଯଥାର୍ଥମାନ ହୁଏ ଏଠାରେ ଏ ଥିଲା ଆମର କ ନମ୍ବର ଏବେ ଖ ନମ୍ବରକୁ ଯିବା ଖ ନମ୍ବର କ'ଣ ଦେଇଛି ତ ମାନ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ରହିଛି ତ ଦେଖିବା କ'ଣ ଅଛି ଉତ୍ତର ନା ଓଡ଼ିଆ ସାହିତ୍ୟରେ ବୈଦ୍ୟନାଥ ମିଶ୍ର ଏକ ପରିଚିତ ନାମ ଅର୍ଥନୀତି ବିଭାଗର ପ୍ରଫେସର ହୋଇଥିଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନେକ ଚିନ୍ତାମୂଳକ ପ୍ରବନ୍ଧ ରହିଛି ପଠିତ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର କି ପ୍ରକାର ଦାୟିତ୍ୱ ବହନ କରିଛି ଯଥାର୍ଥ ସୂଚନା ପ୍ରଦାନ କରିଛନ୍ତି ତାପରେ ଆଉ ଗୋଟେ ପାରାକୁ ଯିବା ପ୍ରାବନ୍ଧିକ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି କହିଛନ୍ତି ତେବେ ସେହି ତିନୋଟି ବିଭାଗର ସୃଷ୍ଟି ହୋଇଥିବା ସଙ୍କଟରୁ ଜଣାପଡ଼ୁଛି ଯେ ଆମର ଯଥାର୍ଥ ପ୍ରଗତି ହେଉନାହିଁ ଜ୍ଞାନ କ୍ଷେତ୍ରରେ ସଂକୀର୍ଣ୍ଣତା ଦେଖାଯାଉଛି ତେଣୁ ସଭ୍ୟତାର ମାନଦଣ୍ଡ ବୃଦ୍ଧି ପାଇପାରୁନାହିଁ ଏଭଳି ଘଟିବା ମୂଳରେ ଥିବା ପ୍ରତିବନ୍ଧକ ବିଷୟରେ ସମଗ୍ର ମାନବ ଜାତିର ସଚେତନତା ଆବଶ୍ୟକ ଅର୍ଥାତ୍ ସଭ୍ୟତାର ମାନଦଣ୍ଡ ବଦଳାଇବା ନିମନ୍ତେ ସମଗ୍ର ମାନବ ଜାତିର ଦାୟିତ୍ୱ ରହିଛି ଜ୍ଞାନ ଅର୍ଜନ ସହିତ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣ ସ୍ଵାର୍ଥପରତା ପରିତ୍ୟାଗ ଗୋଷ୍ଠୀ ଜୀବନ ପ୍ରତି ବିଶ୍ୱାସ ସ୍ଥାପନ ଅଶିକ୍ଷା ଓ ଦାରିଦ୍ର୍ୟତାକୁ ଦୂରେଇ ଦେବା ନିମନ୍ତେ ସମଗ୍ର ମାନବ ଜାତି ଦାୟିତ୍ୱବାନ ହେବା ଉଚିତ ତାପରେ ଦେଖିବା ଆଉ ଗୋଟେ ପାରାକୁ ଯିବା ଧର୍ମ ଏବେ ମତାନ୍ଧତା ସୃଷ୍ଟି କରୁଛି ଏହା ସାମାଜିକ ବିବେଦ ସୃଷ୍ଟି କରୁଛି ଜଳବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାରୁ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼ୁଛି ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି ଅର୍ଥାତ୍ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି ସେଥିରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଉନଥିବାରୁ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି ଏହି ସଂଘର୍ଷ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ହେବ ସମଗ୍ର ମାନବ ଜାତିର ଏହି ସମସ୍ତ ଦାୟିତ୍ୱ ରହିଛି ଏ ଥିଲେ ପିଲେ ଏକ ନମ୍ବରରୁ ତିନି ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଆମେ ତ ଏକ ଦୁଇ ୟାତ୍ରେ କଲେ ପର ଭିଡ଼ିଓରେ ଆମେ एक दुई तिन गरिचे परभिडर चार नम्बर ठु प आरम्भ